अजणा रोगपोक भांगिदेइछि चाषीर मेरुदंड नष्ट हेबाकु बसिछि शह शह एकर धान चाष ऋण सुझिबाकु नै चिंतारे चाषी संबलपुर जिला कुचुंडा ब्लकर खुसुमी जमनकिरा कुटराचुआ कुलेईगड़ बक्समा अंचल देखिबाकु मिलिछि अजणा रोगपोकर दाउ ए सबु अंचल रोगपोक लागि शह शह एकर चाष जमि एबे नष्ट हेबाकु बसिलाणि ए वर्ष भल वर्षा हेबा कारणरु सठिक समय फसल अमल नै मनरे आशा बांधि बसिथिबा ऋणग्रस्त चाषी एबे रोगपोक को नै चिंतारे एने उपजिलापालक ठु आरंभ करि विभागीय अधिकारी को भेटुथिले मध्य कोनोसी सुफल मिलनथिबा चाषी माने अभिजोग करछन्ते 75% जाकर चाष डैमेज हे छै प्रत्येक चाषी रो ब्लॉक टी सारा प्रशासन जदि आमर उपर किछि स्टेप नि नबा किछि सहयोग नि करबा सुविधा सहयोग नि करबा हले सब चाषी माने आत्महत्या करबे कि राजा रास्ता के उलाबे एबे जेन बेमारीटा होइ छै एखन अछि धान खेत रे किछि पोलटा खाली धान गुरस नबा नि खाली खड़ा रहि जाइ छै जदि एंता परिस्थिति किछि सरकार ग्रहण नि करबे कि आमे किछि कहि नि परबा सरकार के आमे जणाले भी खाली देखि कि आउछन किछि तार पदक्षेप नबा नि ई कंडीशन हे गेले सब जमी नष्ट जीवा आमे ऋण छोटमु केनता देमु केनता ସେଥିରେ ଜୀବନ ହାରବାଲି ପଡ଼ବା ସରକାର ବାହାଦୁର ଅଛନ୍ତି କିଛି ଶୁଣବାରନି କେହି କାହାରି ଦୃଷ୍ଟି ଆସବାରନି ଆମକୁ କିଛି ସାହାଯ୍ୟ ନି କରିବେ ତାହେଲେ ଆମେ ଭାରି ଅସୁବିଧାରେ ପଡ଼ିବୁ ତେବେ ଚାଷୀଙ୍କ ଏହି ସମସ୍ୟା ପ୍ରତି କୃଷି ବିଭାଗ କର୍ଣ୍ଣପାତ କରୁନଥିବା ବେଳେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏନେଇ ଆମେ କୃଷି ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିନଥିଲା ତେବେ ଆଗାମୀ ଦିନରେ ପ୍ରଶାସନିକ ସ୍ତରରେ ଏନେଇ କୌଣସି ପଦକ୍ଷେପ ନିଆନଗଲେ ଚରମ ପଦକ୍ଷେପ ନେବାକୁ ଚାଷୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି ଅନ୍ୟପଟେ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀ ମାଧ୍ୟମରେ ମଧ୍ୟ ଏନେଇ ସ୍ଥାନୀୟ ଚାଷୀ ଅଭିଯୋଗ କରିଥିଲେ ଦେଖନ୍ତୁ ପ୍ରାରମ୍ଭିକ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପାଗ ଠିକ୍ ଥିଲା ଚାଷ ବହୁତ ବଢ଼ିଆ ହେଇଥିଲା ଚାଷୀ ମନରେ ଗୋଟେ ଉତ୍ସାହ ଆନନ୍ଦ ଥିଲା ଯେ ଏ ବର୍ଷ ଅମଳ ଯଥେଷ୍ଟ ହେବ ବୋଲିକି ବର୍ତ୍ତମାନ ଧାନ ଫସଲରେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଏବଂ ଅଜଣା ପୋକ ରୋଗ ସବୁ ଦେଖାଦେଲାଣି ତ ବର୍ତ୍ତମାନ ଏଭଳି ସ୍ଥିତିରେ ଶେଷ ପର୍ଯ୍ୟାୟରେ ଚାଷୀ ଯେଉଁଭଳି ଭାବରେ ଚିନ୍ତିତ ହେଇ ପଡ଼ିଛି ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ନିହାତି ଜରୁରୀ ଅଟେ ଧାରାରେ ବେମାର ଧରିକିରି ସବୁ ଗଲା ଖରାପ ହେଇ ଏଖେନ୍ ଏଇଟା ଆମେ କେମିତି କରିକିରି ବଞ୍ଚମୁ ଯେ କେ ଜାଣିଛି ଯାହା ଥିଲା ସବୁ ଋଣ ଆଣିକିରି ପଇସା ସବୁ ଘିନି ଆଣିକିରି ଧାନ ସାର ସବୁ କରିଛୁ ଚାଷ ଆଉ ସରକାରରୁ କିଛି ସହାୟତା ନି ମିଳିନି ଆମେ ଆତ୍ମହତ୍ୟା କରିବାର ଲାଗି ଚାହୁଁଛୁ ତେବେ ସ୍ଥାନୀୟ ଚାଷୀଙ୍କ ଏହି ରୋଗପୋକ ସମସ୍ୟା ଉପରେ ପ୍ରଶାସନିକ ସ୍ତରରେ କେବେ ପଦକ୍ଷେପ ନିଆଯିବ ଏବଂ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଘୋଷଣା କରାଯିବ ତାହା ଦେଖିବାକୁ ବାକି ରହିଲା ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍